ଦିନ ଯେତିକି ବଢ଼ୁଛି ବୁଖାରୀର ଗିରଫଦାରୀକୁ ନେଇ ସସ୍ପେନ୍ସ ମଧ୍ୟ ସେତିକି ବଢ଼ୁଛି। ବିଗତ ଦିନରେ ଜାମ୍ମୁ କାଶ୍ମୀରରୁ ଓଡ଼ିଶା, ଓଡ଼ିଶାରୁ ଯାଜପୁର, ଗୋଟିଏ ପଟେ ଏସ୍ଟିଏଫ୍ ନିଜର ପାରିବା ପଣିଆ ଦେଖାଇଥିବା ବେଳେ ବୁଖାରୀଠୁ ଯେତିକି ସସ୍ପେନ୍ସ ବାହାରକୁ ଆଣୁଛି ସେତିକି ସସ୍ପେନ୍ସ ଯାଜପୁରରେ ବି ମଧ୍ୟ ବଢ଼ୁଛି। କାରଣ ବୁଖାରୀ ପାଇଁ ବଦନାମ ଓଡ଼ିଶାର ଯାଜପୁର ଜିଲ୍ଲା। କଥା ହେବା, ଆଲୋଚନା କରିବା, ଆମ ସହିତ ଏଠିକାର ସ୍ଥାନୀୟ ଜଣେ ସାମ୍ବାଦିକ ତଥା ଆଇନ ବିଭାଗର ଛାତ୍ର ଅଛନ୍ତି, ସଞ୍ଜୟ କୁମାର ମିଶ୍ର, ସାମ୍ବାଦିକ ଯାଜପୁର। ଦେଖନ୍ତୁ, ଈଶାନ ବୁଖାରୀ ବର୍ତ୍ତମାନ ସାରା ଯାଜପୁର ଜିଲ୍ଲାକୁ ବଦନାମ କରିଦେଇଛି। ଈଶାନ ବୁଖାରୀ ହେଉଛନ୍ତି ଜାମ୍ମୁ କାଶ୍ମୀର ଅଞ୍ଚଳର ଜଣେ ଯୁବକ। ତାଙ୍କର ଆତଙ୍କବାଦୀ ଲିଙ୍କ ନେଇ ମଧ୍ୟ ଏସ୍ଟିଏଫ୍ ତଥ୍ୟ ବାହାର କରିଛି, ଯାହାକି ତାଙ୍କ ଫୋନ୍ ସିଡିଆର୍ରୁ ପାକିସ୍ତାନକୁ କଲ୍ ଯାଇଥିଲା ବୋଲି ମଧ୍ୟ ପ୍ରମାଣ ହସ୍ତଗତ ହୋଇଛି, ଏସ୍ଟିଏଫ୍ଙ୍କ ପାଖରେ ହସ୍ତଗତ ହୋଇଛି। ନିକଟ ଅତୀତରେ ଗତ 13 ତାରିଖ ରାତି 2ଟାରେ ତାକୁ ମଧ୍ୟ ନେଉଳପୁର ମିଲତନଗର ଏରିଆରୁ ଉଠାଗଲା। ପୂର୍ବରୁ ତା'ର କାର୍ଯ୍ୟକଳାପ ନେଇ ଏସ୍ଟିଏଫ୍ ତାକୁ ନଜରରେ ରଖିଥିଲା। ଗୋଟେ ଆସାମୀ 2018 ଯାଜପୁରରେ କେମିତି ରହିଲା, 2018 ଯାଜପୁରକୁ କେମିତି ଆସିଥିଲା, ତା ପଛରେ ଏଠି କିଏ କିଏ ଲୋକ ଅଛନ୍ତି, ଆଉ ବୁକାରୀ ପଛରେ ଏଠି ଆପଣଙ୍କର ନିଶ୍ଚିନ୍ତ ଭାବରେ ନେଉଳପୁରର କିଛି ବ୍ୟକ୍ତି ସାମିଲ ଅଛନ୍ତି, ନହେଲେ ଗୋଟେ ଲୋକ ଏତେ ସାହସ କରିବନି ଏତେ ବାଟରୁ ଆସି ଏଠି ଘର ଭଡ଼ା ନେଇ ମିଲତନଗର ଏରିଆ। ଦେଖନ୍ତୁ, ସେଠି ଅଧିକାଂଶ କାହାର ଭୋଟର ଆଇଡ଼ି ନାହିଁ, ଆଧାର କାର୍ଡ଼ ନାହିଁ, ଏଠି କେମିତି ରହିଛନ୍ତି 80% ଲୋକ ଏଠି ମୁସଲିମ। ଆପଣଙ୍କର ସରକାର ଏଠି କେମିତି, ଆଜି ଆଧାର କାର୍ଡ଼ କଲା, ଏଠି ଆପଣଙ୍କର ଯିଏ ବୁକାରୀ ସିଏ ଆଜ୍ଞା ଆଧାର କାର୍ଡ଼ କରିଛି, ନିଜର ଭୋଟର ଆଇଡ଼ି ମଧ୍ୟ ଏଠି ତିଆରି କରିଛି, କେମିତି ତିଆରି କଲା, ୱିଦଆଉଟ୍ ଡକୁମେଣ୍ଟ ଏଠି ଲୋକାଲ ସରପଞ୍ଚ ମଧ୍ୟ ଭେରିଫିକେସନ କରିଥିବ, ସରପଞ୍ଚ ଲେଖାରେ ନହେଲେ ସରପଞ୍ଚ ଲେଖା ନହେଲେ ଆପଣଙ୍କର ଏଠି ଆଧାର କାର୍ଡ଼ ଭୋଟର ଆଇ କାର୍ଡ଼ କେମିତି ପାଇଲା। ତେଣୁ ନିଶ୍ଚୟ ଏଠି କିଛି ଲୋକ ଏଠି ସମ୍ପୃକ୍ତ ଅଛନ୍ତି। ଏଠିକାର ଓଡ଼ିଶାର ଡାଟା ବାହାରକୁ ଦିଆଯାଉଛି, ବାହାର ଡାଟା ଏଠିକି ଅଣାଯାଉଛି। ଯାଜପୁରକୁ ବର୍ତ୍ତମାନ ସେ କଳଙ୍କିତ କରିଛି, ବିଗତ ଦିନରେ ସେ କେମିତି ଏଠିକି ଆସିଛି, ଏଠୁ କିଏ ତାକୁ ଡାଟା ଦେଇଛି, ନେଉଳପୁରର କେଉଁ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ନେଇ ଏସ୍ଟିଏଫ୍ ତନାଘନା କରୁ। ତା'ର ବ୍ୟାଙ୍କ ଆକାଉଣ୍ଟ ସହିତ, ତା'ର ଚାଲିଚଳନ ସହିତ, ସେ କେଉଁ କେଉଁ ଯାଉଥିଲା, କୁଆଡ଼େ କଲ୍ କରୁଥିଲା, ତା'ର ପାକିସ୍ତାନ ଲିଙ୍କ ପ୍ରକୃତରେ ଅଛି କି ନାହିଁ, ଏ ଦିଗରେ ମଧ୍ୟ ଏସ୍ଟିଏଫ୍ ତଦନ୍ତ କରୁ। ପ୍ରକୃତରେ ଏଠିକାର ଲୋକ ସାମିଲ ନଥିଲେ, ଗୋଟେ ଲୋକ ଜାମ୍ମୁ କାଶ୍ମୀରରୁ ଆସି ଏଠି ଘର ଭଡ଼ା ନେଇ ଏଠି ଲଭ୍ କରି ଏଠି ବିବାହ କରି ଏଠି ଏତେ ଯାତ୍ରା କରିବନି। 2018 ଯିଏ ଆସି ଏଠି ବିବାହ କରି ରହିବା, 4 ବର୍ଷର ଛୁଆଟେ ଅଛି, ସେ ଘର ଛାଡ଼ି କାହିଁକି ଯିବ। ଦେଖନ୍ତୁ, 2021 ଇଣ୍ଡିଆନ୍ ନ୍ୟୁଜ୍ ଏକ୍ସପ୍ରେସ୍ ମଧ୍ୟ ଖବର କରିଛି, 21 ଲଭ୍ ଜିହାଦର ଶିକାର ହେଇଛି ତାକୁ ଆପଣଙ୍କର ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଚଣ୍ଡିଗଡ଼ରୁ ଗୋଟେ ଝିଅକୁ ସେ କିଡ଼ନାପ୍ କରିନେଇଥିବାର ଅଭିଯୋଗ ହୋଇଥିଲା, ତାକୁ ଧର୍ମ ଜାଗରଣ ସଂସ୍ଥା ସେ ଝିଅକୁ ଉଦ୍ଧାର କରିଥିଲା। ସେ କଥାଟା କ'ଣ ମିଛ, ସେଦିନର ପେପର କଟିଙ୍ଗ କ'ଣ ମିଛ, 2017 ନାସାର ବୈଜ୍ଞାନିକ ନକଲି ଆର୍ମି ଡକ୍ଟର ସାଜିଥିବାର ମଧ୍ୟ ସେ ଗିରଫ ହୋଇଥିଲା ଜାମ୍ମୁ କାଶ୍ମୀର ପୋଲିସ ହାତରେ, ସେ କଥାଟା କ'ଣ ମିଛ। ଏ ଦିଗରେ ପୁରା ଏସ୍ଟିଏଫ୍ ତଦନ୍ତ କରୁ, ତା'ର ଯାଜପୁରର କେଉଁ କେଉଁ ଲିଙ୍କ ଅଛି, ଯାଜପୁର ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି, ସବୁଥିରେ ତଦନ୍ତ କରୁ। ଆମର ଏସ୍ଟିଏଫ୍ଙ୍କ ଉପରେ ଆଶା ବିଶ୍ୱାସ ଭରସା ରହିଛି, କାରଣ ଯାଜପୁରକୁ ବୁଖାରୀ ଯେମିତି କଳଙ୍କିତ କରିଛି, ତାଙ୍କ ଆଗାମୀ ଦିନରେ ଲାଇଫର ପଛକ ହେଉ କିନ୍ତୁ ସେ ଜେଲରୁ ନ ବାହାରୁ, ଆମ ଓଡ଼ିଶା ପାଇଁ ବୁଖାରୀ ଭଳି ଆହୁରି ମଧ୍ୟ କେତେ ଜଣ ବାହାରିବେ। ଆପଣ ଦେଖନ୍ତୁ, ନେଉଳପୁର ମିଲତନଗରରେ ଆହୁରି ମଧ୍ୟ 80% ଏଠି ମୁସଲିମ ଅଛନ୍ତି, ତେଣୁ ଏଠି କିଏ କିଏ ଏଥିରେ ପ୍ରକୃତରେ ସାମିଲ ଅଛନ୍ତି, ତା'ର ଏସ୍ଟିଏଫ୍ ତନାଘନା କରୁ। ଏମିତିକି କେସ୍ ମଧ୍ୟ CBI ନେଉ, CBI ନେଲେ ଏ କେସ୍ ଆଗକୁ ଆହୁରି ଗତିଶୀଳ ହେବ, କେସ୍ ଆଗକୁ ଆହୁରି କ୍ଷିପ୍ର ଗତିରେ କେସ୍ ଆଗକୁ ଯିବ, ଆମର ଆଶା ବିଶ୍ୱାସ ଭରସା ସରକାରଙ୍କ ଉପରେ ଅଛି। ଏ ତ ଥିଲା ବୁଖାରୀ କେସ୍ରେ ଅନୁସନ୍ଧାନ କରୁଥିବା ଜଣେ ସାମ୍ବାଦିକଙ୍କର ପ୍ରତିକ୍ରିୟା ଥିଲା। ତେବେ ଆଗାମୀ ଦିନରେ ବୁଖାରୀର ମାୟାଜାଲରେ କିଏ କିଏ ରହିଛନ୍ତି ଯାଜପୁର ଜିଲ୍ଲାକୁ, କାହାକୁ କାହାକୁ ଧରୁଛି ରାଜ୍ୟ ଗୁଇନ୍ଦା ବିଭାଗ ତଥା ଜାତୀୟ ସ୍ତରର ସୁରକ୍ଷା ଏଜେନ୍ସି, ବଢ଼ିବ କି ବୁଖାରୀର ରିମାଣ୍ଡ ଅବଧି, ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଗାମୀ ଦିନରେ ଏହାକୁ ନେଇ ସରକାର ତରଫରୁ କି ପଦକ୍ଷେପ ନିଆଯାଉଛି ଦେଖିବାକୁ ବାକି ରହିଲା। ଯାଜପୁରରୁ ରାସ୍ତିଲକ୍ ମହାନ୍ତି, A1 TV।